ଟାଇଟେଲ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ ମୁଁ ଆଜି କ'ଣ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ଆଜି ମୁଁ କଦଳୀ ଭଣ୍ଡା ତରକାରୀର ରେସିପି ନେଇ ଆସିଛି, ଯାହାକୁ କି କଦଳୀ ଫୁଲ ବି କୁହନ୍ତି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ମୁଁ ଆଶା କରିବି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ତ ସମସ୍ତେ ତ ଜାଣିଥିବେ ଦେହ ପାଇଁ ବହୁତ ହିଁ ଉପକାର ଏଇ ଜିନିଷଟି। ତ ମୁଁ କହିବି କି ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ମୁଁ ଏଇଠି ଗୋଟେ ଭଣ୍ଡା ନେଇ ଆସିଛି, ତ ତା'ର ଚୋପାକୁ ଛଡ଼େଇକି ଫୁଲ ଗୁଡ଼ାକ ବାହାର କରିନେଉଛି। ସେଥିରୁ ବାହାର କରିସାରିଲା ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି ଯେ ତା ଭିତରେ ଥିବା ଗୋଟେ ଯେମିତିକି ଗୋଟେ ପ୍ଲାଷ୍ଟିକ୍ର ଚୋପା ବାହାରେ ତା ଭିତରୁ। ମୁଁ ଏଇଟା ଦେଖିଛି, ମୋ ମା' ଜେଜେମା ଯେତେବେଳେ ଥିଲେ ସେମାନେ ବନାନ୍ତି, ମୋର ମନେ ଥିଲା କେମିତି ବନାନ୍ତି। ତ ସେଥିପାଇଁ ମୁଁ ଏଇଠି ବହୁତ ସହଜରେ ହିଁ ତାକୁ ଭଣ୍ଡାଟାକୁ ପୁରା ଟୋଟାଲି ଛଡ଼େଇ ନେଇଛି। ଦେଖନ୍ତୁ, ଏମିତି ଗୋଟେ ପ୍ଲାଷ୍ଟିକ୍ ଆଉ ଗୋଟେ ଛୋଟ ଚୋପାଟେ ତା ଉପରେ ଅଛି, ସେଇ ଦୁଇଟାକୁ ସେଥିରୁ ବାହାର କରିବା ପାଇଁ ପଡ଼େ। ତ ବହୁତ କିଛି ହେଲ୍ପ ମିଳେ ନା ମା' ଆଉ ଜେଜେମା ମାନଙ୍କ ଠାରୁ ଶିଖିବା ପାଇଁ ବହୁତ କିଛି କାମରେ। ତ ଏଇଠି ବି ମୋର କାମରେ ହିଁ ଲାଗିଛି। ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି, ଯାହା ହଉ ମୁଁ ଦେଖିଥିଲି ବୋଲି, ଶିଖିଥିଲି ବୋଲି ଆଜି ଏଇଟା ମୁଁ ନିଜେ ମୋ ଘରେ ବନେଇ ପାରୁଛି। ତ ଦେଖନ୍ତୁ, ଏମିତି କରିକି ମୁଁ ଟୋଟାଲି ପୁରା ଭଣ୍ଡାଟାର ଛଡ଼େଇ ନେଇଛି ସବୁତକ ଫୁଲକୁ। ଲାଷ୍ଟକୁ ଏ ଯେଉଁ ଛୋଟଟା ଫୁଲଟା ତା ଭିତରୁ ବାହାରିବ, ତ ତାକୁ ଆଉ ମୁଁ ଟୋଟାଲି ଛଡ଼େଇନି। ଏଥିରୁ ସେମିତି ପ୍ଲାଷ୍ଟିକଟା ବାହାରିନି ବହୁତ ଛୋଟ ଇଏରୁ, ତ ସେଥିପାଇଁ ମୁଁ ଡାଇରେକ୍ଟ ସେଇ ଫୁଲଟାକୁ ହିଁ ରଖିନେଇଛି। ତାପରେ ଦେଖନ୍ତୁ, ଏଠି ତାକୁ ଟୋଟାଲି ମୁଁ ଛୋଟ ଛୋଟ ପୁରା ସାଇଜ୍ କରିକି କାଟିକି ନେଇ ଆସିଛି। ତାପରେ ଏଠି କାଟିକି ଆଣି ସାରିଲା ପରେ ତାକୁ ମୁଁ ଏଠି ହଳଦୀ ପାଣିରେ କିଛି ସମୟ ଟିକେ ଭିଜେଇ ନେଉଛି, କାହିଁକିନା ଟିକେ କଷା ଲାଗେ ଯେହେତୁ ଫୁଲଟା। ତ ସେଥିପାଇଁ ମୁଁ ଏଠି ଟିକେ ହଳଦୀ ପାଣିରେ ତାକୁ ଫାଷ୍ଟ ଭିଜେଇ ନେଇଥିଲି। ତାପରେ ମୁଁ ତାକୁ ଛାଙ୍କିକି ନେଇ ଆସିଛି। ଏଠି ମୁଁ କଡ଼େଇରେ ଅଳ୍ପ ପାଣି ଦେଇକି ମୁଁ ଏଠି ଗରମ କରିବା ପାଇଁ ବସେଇ ନେଇଥିଲି। ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ଦେଇକି ପାଣିରେ ରଖିଥିବା କାଟିକି ଭଣ୍ଡାଟାକୁ ମୁଁ ସେଥିରେ ଆଡ଼୍ କରିନେଇଛି। ତ ତାକୁ ଏଇଠି ମୁଁ ପାଖାପାଖି 10 ମିନିଟ୍ ପାଇଁ ଛାଡ଼ିଦେବି ସିଝିବା ପାଇଁ। ତ ଲୁଣ ହଳଦୀ ପାଣିରେ ତାକୁ ମୁଁ ଏଠି ସିଝେଇବା ପାଇଁ ଛାଡ଼ି ଦେଇଛି, ଏଥିପାଇଁ କି ଯେଉଁ କଷା କିମ୍ବା ପିତା ଅଂଶଟା ତା'ର ଥିବ ଏଠି କମିଯିବ। ତ ସେଥିପାଇଁ ମୁଁ ଏଠି ତାକୁ 10 ମିନିଟ୍ ପାଖାପାଖି ସିଝେଇ ନେଇଥିଲି, ଆଉ ସିଝି ସାରିଲା ପରେ ମୁଁ ତାକୁ ଛାଙ୍କି ବି ନେଇଛି। ତାପରେ ଚାଲନ୍ତୁ, ଏଇଠି ଗୋଟେ ପେଷ୍ଟ ରେଡ଼ି କରି ନେଉଛି ମୁଁ ସେଥିରେ ଦେବା ପାଇଁ। କିଛି ଗୋଲା ରସୁଣ ଆଉ ଅଦା, ଗୋଟେ ଚାମଚର ଜିରା ଆଉ ଗୋଟେ ଚାମଚର ମୁଁ ଏଠି ଧଳା ସୋରିଷ ନେଇଛି। ତ ସେସବୁକୁ ପାଣି ଦେଇକି ଭଲସେ ଏଇଠି ଗୋଟେ ପେଷ୍ଟ ରେଡ଼ି କରିକି ତା'ର ନେଇ ଆସିଛି। ଆଉ ଏଇଠି ସିଝିଗଲା ପରେ 10 ମିନିଟ୍ ପରେ ମୁଁ ଏଇଠି ଭଣ୍ଡାଟାକୁ ଛାଙ୍କି ନେଇଛି। ଆପଣମାନେ ବିଶ୍ୱାସ କରିବେନି କି ଟୋଟାଲି ହିଁ ଖାଇଲା ପରେ ପିତା ଲାଗୁନଥିଲା। ଏମିତି ଉପାୟରେ ମୁଁ ତ କହିବି ନିହାତି ଭାବରେ ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ତାପରେ ଏଇଠି ମୁଁ କଡ଼େଇ ବସେଇକି କଡ଼େଇର ଅଳ୍ପ ତେଲ ନେଇଯାଇଛି। ସେଥିରେ ଗୋଟେ ତେଜପତ୍ର ଦେଇକି ଗୋଟେ ଚାମଚର ଜିରା ଏଇଠି ନେଇଯାଇଛି। ଆଉ ଛୋଟ ଛୋଟ ସାଇଜ୍ର ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ଏଇଠି କିଛି ସମୟ ମୁଁ ଭାଜି ନେଉଛି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପରେ ରଖିଥିବା ମସଲାକୁ ମୁଁ ଏଇଠି ବନେଇକି ତାକୁ ସେଇଥିରେ ଦେଇଦେଇଛି। ଆଉ ମସଲା ଦେଇସାରିଲା ପରେ ତାକୁ ମୁଁ ଏଇଠି କିଛି ସମୟ କଷି ନେଉଛି। ଦେଖନ୍ତୁ, କଷି ସାରିଲା ପରେ ମୁଁ ସେଥିରେ ଏଇଠି ଅଳ୍ପ ଟିକେ ପାଣି ଦେଇଦେଇଛି, ଯେହେତୁ ଲାଗିଯାଉଥିଲା ତଳେ, ତ ସେଥିପାଇଁ। ତ ତାପରେ ମୁଁ ଏଠି ସବୁ ପ୍ରକାର ମସଲା ପାଉଡ଼ର ସେଥିରେ ପକାଇ ନେଇଛି, ଯେମିତିକି ହଳଦୀ, ଲୁଣ। ଲୁଣ ମୁଁ ଏଠି କମ୍ ଦେଇଛି, କାହିଁକିନା ଆଗରୁ ବି ମୁଁ ଲୁଣ ସେଥିରେ ଦେଇକି ସିଝେଇଥିଲି। ତାପରେ ଯେମିତିକି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦେଇକି ମୁଁ ସେଥିରେ ଆଉ ଅଳ୍ପ ଟିକେ ମୁଁ ଏଠି ସେଥିରେ ଚିକେନ୍ ମସଲା ଦେଇଛି। ଚିକେନ୍ ମସଲାଟା ଅପସନାଲ୍ ଅଛି, ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ତ ତାପରେ ସବୁ ମସଲାକୁ ମୁଁ ଏଠି ଦେଇକି ଭଲସେ କଷି ନେଇଛି। ଦେଖନ୍ତୁ, ସାଇଡ଼ରୁ ପୁରାପୁରି ତେଲ ଛାଡ଼ି ଆସିଲାଣି। ତ ତାପରେ ମୁଁ ଏଠି ଆଉ ଅଳ୍ପ ଟିକେ ପାଣି ଦେଇକି ସେଥିରେ କଷି ନେଇଛି ଭଲସେ। କଷି ସାରିଲା ପରେ ମୁଁ ଏଠି ଟିକେ ଆଗରୁ ତେନ୍ତୁଳି ଭିଜେଇକି ରଖି ନେଇଥିଲି। ତେନ୍ତୁଳି ରସଟା ନିହାତି ଦିଅନ୍ତୁ, ଟିକେ ଟିକେ ଖଟା। ଆଉ ତାପରେ ମୁଁ ଟିକେ ଚିନି ବି ସେଥିରେ, ଗୋଟେ ଛୋଟ ଚାମଚର ଚିନି ବି ଆଡ଼୍ କରୁଛି, କାହିଁକିନା ଖଟା ଆଉ ମିଠା ଟିକେ ଜଷ୍ଟ ଲାଗିବ ଆଉ ବହୁତ ଭଲ ବି ଲାଗିବ ଟେଷ୍ଟ ତା'ର। ତ ସେଥିପାଇଁ ନିହାତି ଟିକେ ତେନ୍ତୁଳି ରସ ସେଥିରେ ଦିଅନ୍ତୁ। ତାପରେ ଦେଇସାରିଲା ପରେ ମୁଁ ଏଠି ଆଗରୁ 2ଟା ବଡ଼ ସାଇଜ୍ର ଆଳୁକୁ ସିଝେଇକି ରଖି ନେଇଥିଲି। ତ ତାକୁ ଏଠି ମୁଁ ଛୋଟ ଛୋଟ କାଟିକି ସେଥିରେ ଆଉ ଟିକେ ସମୟ କଷି ନେଉଛି। ମସଲାଟାକୁ ଯେତେ କଷିବେ ନା, ତାର ଟେଷ୍ଟ ହିଁ ବହୁତ ଭଲ ଆସିବ। ତ ସେଥିପାଇଁ ମୁଁ ଏଠି ଆଳୁକୁ ଦେଇସାରିକି ଆଉ କିଛି ସମୟ ଟିକେ କଷି ନେଇଛି। ତାପରେ ଏଠି ସିଝେଇକି ରଖିଥିବା ଭଣ୍ଡା ତକକୁ ମୁଁ ସେଥିରେ ନେଇଯାଇଛି। ତାକୁ ଆଉ ଭଲସେ ସବୁକୁ ମିକ୍ସ କରିକି ଆଉ ଅଳ୍ପ ସମୟ ମୁଁ ତାକୁ ଛାଡ଼ି ଦେଇଛି କଷିବା ପାଇଁ। ଅଳ୍ପ ଟିକେ କଷି ହେଇସାରିଲା ପରେ ସବୁକୁ ବଢ଼ିଆ ସେ ମୁଁ ଏଠି ମିକ୍ସ କରିନେଇଛି। ତାପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ସେଥିରେ ଦେଇଦେଇଛି। ଆପଣ ଚାହିଁଲେ ଏଇ ଟମାଟୋଟାକୁ ମୁଁ ଡାଇରେକ୍ଟ ମସଲାରେ ବି କଷି ପାରିବେ। ମୁଁ ଏଠି ମସଲାରେ ନ ଦେଇକି ପରେ ହିଁ ଦେଇଛି ସେଥିରେ। ତ କିଛି ବି ଅସୁବିଧା ନାହିଁ ସେଥିରେ, ଯେ ଯେତେବେଳେ ବି ହଉ ଆପଣମାନେ ଦେଇପାରିବେ। ତାପରେ ମୁଁ ଏଠି ଅଳ୍ପ ସେଥିରେ ପାଣି ଦେଇଦେଇଛି। ଆପଣ ୟାକୁ ଚାହିଁଲେ ରୁଟି କିମ୍ବା ଭାତରେ କେଉଁଥିରେ ବି ଖାଇପାରିବେ। ତ ତାପରେ ତାକୁ ମୁଁ ଏଠି କିଛି ସମୟ ପାଇଁ କଭର୍ କରିନେଇଛି, ପାଣି ଦେଇକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, କଭର୍ ଖୋଲି ସାରିଲା ପରେ ପାଣି ଟିକେ ଟାଣି ନେଲାଣି। ତ ଏମିତି ହିଁ ମୁଁ ୟାକୁ ଏଇଠି ରଖିବି, ଆଉ ବେଶୀ ପାଣି ମୁଁ ତାକୁ ସେଥିରୁ ଫୁଟେଇବିନି। ତ ତାପରେ ମୁଁ ସେଥିରେ ଗୋଟେ ଚାମଚର ଗରମ ମସଲା ଆଡ଼୍ କରିନେଇଛି। କରିସାରିଲା ପରେ ଆଉ ଥରେ ତାକୁ ଭଲସେ ସବୁକୁ ମିକ୍ସ କରିନେଉଛି। ଦେଖନ୍ତୁ, କଲର୍ କେତେ ଭଲ ଆସିଛି ଆଉ ଖାଇବା ପାଇଁ ବି ମଧ୍ୟ ବହୁତ ହିଁ ଟେଷ୍ଟି ହେଇଥିଲା। କହିବି ତ, ଆପଣମାନେ ବି ଘରେ ନିହାତି ଭାବରେ ଏମିତି ଉପାୟରେ ଥରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ ଭଲ ହିଁ ଲାଗିବ। ତ ଆଜିର ରେସିପିଟା ଏତିକି ଥିଲା। ତ ଯଦି ଭଲ ଲାଗିଥାଏ, ତାହେଲେ ମୋ ୟୁଟ୍ୟୁବ୍ ପେଜ୍ରେ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ଫଲୋ ନିହାତି ଭାବରେ କରିବେ। କମେଣ୍ଟରେ ଜଣେଇବେ ମୋ ରେସିପିଟି କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିବେ। ମୁଁ ଆଗକୁ ମଧ୍ୟ ଏମିତି ବହୁତ ସାରା ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ, ପୁରା ଦେଶୀ ଷ୍ଟାଇଲରେ, ଓଡ଼ିଆ ଷ୍ଟାଇଲରେ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।